ଛାଡ଼ ଖାଇ ଦିନ ଯଦି ଟିକେ ଆମିଷ ରନ୍ଧା ନ ହବ ତାହେଲେ କ'ଣ କଥାଟି ଚଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଛାଡ଼ ଖାଇ ଦିନ ଆମ ଘରେ ଆଇଁଷ ହେଇନଥିଲା, କାରଣ ବାର ନଥିଲା। ତ ତାପରେ ବୁଧବାର ଦେଖି ବାବା ଧରିକି ଆସିଥିଲେ ମାଛକୁ, ଚିଙ୍ଗୁଡ଼ି ମାଛ, ପୁଣି ଖଇଙ୍ଗା ମାଛ। ତ ମମି ସବୁ ମାଛକୁ ଭଲ ଭାବରେ ଧୋଇ ତାକୁ ମ୍ୟାରିନେଟ୍ କରି ଏଠି ଭଲ ଭାବରେ ଭାଜି ରଖିଛି। ତାପରେ କରେଇରେ ସୋରିଷ ତେଲ ଗରମ କରି ସେଥିରେ କଳା ଜିରାର ଫୁଟଣ ଦେଇ ଛେଚା ହେଇକି ରଖାଯାଇଥିବା ରସୁଣ ଏବଂ ଲଙ୍କାକୁ ପକାଇ ଭଲ ଭାବରେ ଭାଜି ସେଥିରେ ବେସର ମସଲା ପକାଇ ଗୁଣ୍ଡ ମସଲା ସବୁ ପକାଇ କସ୍ତୁରୀ ମେଥି ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ମସଲା କଷି ଦେଇ ସେଥିରେ କଟା ହେଇକି ରଖାଯାଇଥିବା ଆଳୁ ତାକୁ ଟିକେ କଷି ସାରିଲା ପରେ କଞ୍ଚା ଟମାଟୋ ପକାଇ ଭଲ ଭାବରେ କଷି ସାରିଲା ପରେ ଏଠି ଭଜା ରଖାଯାଇଥିବା ମାଛ ପକାଇ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଫୁଟେଇ ଦେଲା ପରେ ଏବଂ ତରକାରୀକୁ କିଛି ସମୟ ସିଝିବା ପାଇଁ ଛାଡ଼ି ସାରିଲା ପରେ ରେଡ଼ି ହେଇଯାଇଥିଲା ଆମର ଗରମ ଗରମ ମିଶା ମାଛ ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହୁଛି ଜୟ ଜଗନ୍ନାଥ।